କିଛି ଗୋଟେ ଅସୁବିଧା ହେଇଥିଲା ଯୋଉଟାକି ମୁଁ ଥରେ ଦେଖିଦେଲି ପାଖରେ ବସିଥିଲେ ସେ ମୋର ଗୋଟେ ଅନ୍ନୋନ୍ ନମ୍ବର କଲ୍ ଆସିଲା ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଡରିଗଲେ ତ ମୁଁ ଫୋନ୍ଟା ଦେଖିନଥିଲି ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି ତ ମୁଁ କହିଲି ଠିକ୍ ଅଛି ଫୋନ୍ଟା ରିସିଭ୍ କର କାରଣ ଠିକ୍ ଅଛି ଚାଲ ବାହାରେ ଟିକେ ବୁଲି ଆସିବା ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବ ତମେ କଥା ହେଇଯାଅ ତାପରେ ବୁଲିବା ପାଇଁ ଯିବ ତାପରେ ସିଏ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ ପ୍ରୋଜେକ୍ଟ କହିସାରିଲା ପରେ ସେ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି ମୁଁ କହିଲି ତାହେଲେ ଠିକ୍ ଅଛି କଥା ହେଇଯାଅ କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଇଥିଲି କିନ୍ତୁ ସେ ଇୟରଫୋନ୍ଟା ଦେଲେନି ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସମୟ ଏଦିନ ହେଲାଣି ଫୋନ୍ ଫାନ୍ କରୁନ ମୋତେ ଭୁଲିଭୁଲା ଗଲଣ ନା କ'ଣ ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି ସେ ଜଣଙ୍କୁ ଆଇ ଲଭ୍ ୟୁ ଲେଖିଥିଲେ ଏମିତି ବହୁତ ଜିନିଷ ଦେଖିସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ ଆଇ ଲଭ୍ ୟୁ କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି ଶ୍ୱଶୁରର ପ୍ରଶ୍ନର କ'ଣ ଉତ୍ତର ଯେକୌଣସି ଜିନିଷ ଧର ମୁଁ ଦେଖିଲି ତାଙ୍କ ମୋବାଇଲ ଧର ଦେଖିଲି ତା ପରଦିନ ସେ ପାସୱାର୍ଡ ଚେଞ୍ଜ କରିଦିଅନ୍ତି ଫେସବୁକ୍ ଆକାଉଣ୍ଟ ଧର ଖୋଲିଲି ଆକାଉଣ୍ଟ ଡିଲିଟ୍ କରିଦିଅନ୍ତି ତାପରେ ସିଏ ତାଙ୍କର ଯେତିକ କଣ୍ଟାକ୍ଟ ଥିଲା ଯେତିକ ମୋ ହ୍ୱାଟ୍ସଆପ୍ରେ ଚାଟ୍ ଥିଲା ସେଗୁଡ଼ା ସବୁ ଡିଲିଟ୍ କରିଦେଲେ କଲ୍ ହିଷ୍ଟ୍ରି ଘଣ୍ଟା ଘଣ୍ଟା କଲ୍ ହେଇଥିବାର ମୁଁ ଦେଖିଦେଲି ତ ସେଗୁଡ଼ା ବି ସବୁ ଡିଲିଟ୍ କରିଦେଲେ ତାଙ୍କ ମୋବାଇଲ ପାସୱାର୍ଡ ମୋତେ ଜଣାନାହିଁ ଶ୍ୱଶୁରର ଲୋକ ଯେଉଁ ଅଭିଯୋଗ ଗୁଡ଼ିକ କରୁଛନ୍ତି ତା ବିଷୟରେ ଆପଣ କ'ଣ କହିବେ ମୋଟାମୋଟି ଭାବରେ ଆପଣ ସମୟଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଆପଣଙ୍କ ତାଙ୍କର ଆପଣଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣିଛନ୍ତି ଆପଣଙ୍କ ବିରୁଦ୍ଧରେ ଆପଣଙ୍କ ମାମୁଁ ଶ୍ୱଶୁର ଅଭିଯୋଗ ଆଣିଛନ୍ତି ତାକୁ ଆପଣ କେମିତି କ'ଣ ଦେଖୁଛନ୍ତି ଶ୍ୱଶୁରଙ୍କ ସହିତ ଶାଶୁଙ୍କ ସହିତ ମୁଁ ପ୍ରତ୍ୟେକ ଦିନ କଥା ହୁଏ କିନ୍ତୁ ସେ ମୋତେ ଆଦୌ କେବେ ସେ ବିଷୟରେ ନା କହିଛନ୍ତି ନା ଆମ ଘର ଲୋକଙ୍କୁ କେବେ ଜଣେଇଛନ୍ତି ଯଦି ସେମିତି କିଛି ଥିଲା ସେ କହିଲେନି କ'ଣ ପାଇଁ ଆପଣଙ୍କ ଭିତରେ ଥରେ ମନମାଳିନୀ ହେଇଥିଲା ଆପଣ ଶଙ୍ଖାସେନ୍ଦ୍ର ଫିଙ୍ଗି ଡିଏଫଙ୍କ ଘରକୁ ପଳେଇଥିଲେ ସେଇ ଘଟଣା ପରେ ମୋ ମନ ଦୁଃଖ ହେଇଥିଲା ସେ ଯାହା ଟିକେ ହେଲେ ଫୋନ୍ କରିକି ଆଡ଼ୁ ସିଆଡ଼ୁ ସବୁ କୁହନ୍ତି ଯେମିତି ଆପଣ ଶୁଣୁଛନ୍ତି ତ ମୋତେ ଫୋନ୍ କରିବାକୁ ପାଟି କଲେ ମୋ ମନ ଦୁଃଖ ହେଇଥିଲା ମୁଁ ସେଇଠି ହିଁ ବସିଥିଲି ଆଉ ପରେ ସେ ମୋତେ ସେଇଠି ହିଁ ପାଇଥିଲେ ମ୍ୟାଡ଼ାମ୍ ସେଦିନ ଗଲାବେଳେ ବାଟରେ କ'ଣ ପାଇଁ ଆମ୍ବୁଲାନ୍ସ ଅଟକିଥିଲା ଆମ୍ବୁଲାନ୍ସ ଆଦୌ ଅଟକି ନଥିଲା ମୁଁ ଯେତେବେଳେ ହସ୍ପିଟାଲରୁ ରେଫର ପାଇଁ ମୁଁ ତ ବାର ବାର ସେଠି ଆପଣ ଓଡ଼ିଆଟି ବି ଶୁଣିଥିବେ ବାର ବାର ମୁଁ କହୁଥିଲି ଯେଉଁଠି ଭଲ ହବ ସେଠି ରେଫର କରିଦିଅନ୍ତୁ ଯେଉଁଠି ଗନ୍ ୱାର୍ଡ ଅଛି ସେଠି ରେଫର କରିଦିଅନ୍ତୁ କିଛି ଜଲ୍ଦି କରନ୍ତୁ ତ ସେ ଭିତରେ ମୋତେ କହିଲେ ଯେ ଏଟିଏମ୍ ଦରକାର ଟ୍ରିଟମେଣ୍ଟ ପାଇଁ ଯିବି ପାଖରେ କିଛି ନଥିଲା ପଇସା ଦରକାର ତ ମୁଁ ସେଥିପାଇଁ ରୁମ୍କୁ ଆସିକି ଖାଲି ଏଟିଏମ୍ ଆଉ ତାଙ୍କର ପର୍ସ ବେଡ୍ସିଟ୍ ଆଉ ଯେତିକ ଜରୁରୀ ଦରକାର ହସ୍ପିଟାଲ ପାଇଁ କିଛି ପଇସା ଏତିକ ନେଇକି ଯାଇଥିଲି ଆଉ ମୁଁ ଦୌଡ଼ି ବି ଆସି ଯଦି ସିସିଟିଭି ଫୁଟେଜ୍ରେ ରେକର୍ଡ ଥିବ ମୁଁ ଜାଣିନି ମୁଁ ଦୌଡ଼ି ବି ଆସିଛି ସାଙ୍ଗେ ସାଙ୍ଗେ ଯେଉଁଭଳି ଭାବେ ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ପହଞ୍ଚିଲା ଆପଣଙ୍କ କ୍ୱାର୍ଟରରେ ସେଭଳି କୌଣସି ଇଏ ନଥିଲା ବାସ୍ତବିକ ସେଦିନ ଘଟିଥିଲା କ'ଣ ବାସ୍ତବିକ ଯେଉଁ ଘଟଣାଟା ଘଟିଛି ସେଇଟା ହିଁ ସତ ନିଆଁ କେଉଁଠୁ ଲାଗିଥିଲା ଆପଣ କିଛି କହିପାରିବେ ମୁଁ ଦେଖିନି ଆଉ ପାଣିରେ ମୁଁ ପୁରା ଓଦା ହେଇଥିଲି ଆଉ ସେମିତି ମୁଁ ଦୌଡ଼ୁଥିଲି ପୁରା ହସ୍ପିଟାଲଟା ସାରା ତାପରେ ମୁଁ ସେଥିରେ ରୁମ୍ରୁ ବି ଖାଲି ତାଙ୍କ ଏଟିଏମ୍ କାର୍ଡ ପର୍ସ ଯାହା ବି ମୁଁ କାଲି ଦେଇଦେଇଛି ପୋଲିସ ସିଜ୍ କରିନେଇଛନ୍ତି ପୋଲିସ କାଲି ଆପଣଙ୍କୁ କୋଉ ଦିଗରେ ପଚରା ଉଚରା କଲେ କିଛି
ସୌମ୍ୟଙ୍କ ସହିତ ଆପଣଙ୍କର ବିବାହର କେତେ ଦିନ ପରେ ଆପଣ ଜାଣିବାକୁ ପାଇଲେ ଯୋଉ ଅଭିଯୋଗ ଆଣୁଛନ୍ତି ସୌମ୍ୟଙ୍କ ବିରୋଧରେ? ଏ ଯୋଉ ଏଗ୍ରିମେଣ୍ଟ କଥା ଉଠୁଛି ସେଟା କେତେ ମାସ ପରେ ହେଇଛି? ମୁଁ ଆଦୌ ଜାଣିନି କେବେ ଦେଖିବି ନାହିଁ ସେମିତି କିଛି ଅଛି ବୋଲି।